one number is triple of another number. If their multiple is 2523, then what's the number? ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର 3 ଗୁଣ। ଯଦି ସଂଖ୍ୟା ଦୁଇଟିର ଗୁଣଫଳ 2523 ତେବେ ସଂଖ୍ୟାଟି କେତେ? ପ୍ରଶ୍ନରେ ଅଛି ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର 3 ଗୁଣ। ଆମେ ଗୋଟିଏ ସଂଖ୍ୟାକୁ ଯଦି x ନେବା ଅନ୍ୟ ସଂଖ୍ୟାଟି 3x ହେବ। ପ୍ରଶ୍ନରେ ଅଛି ସଂଖ୍ୟା ଦୁଇଟିର ଗୁଣଫଳ 2523 ମାନେ x ଗୁଣନ 3x ସମାନ 2523। ତା ଅର୍ଥ x ରେ 3x ଗୁଣିଲେ 3x ସ୍କୋୟାର ହେବ। 3x ସ୍କୋୟାର ଇକ୍ୱାଲ୍ ଟୁ 2523। ଏବେ ଯେହେତୁ 3 ଗୁଣନ x ସ୍କୋୟାର ସମାନ 2523 ତେଣୁ ଆମେ ଖାଲି x ସ୍କୋୟାରକୁ ଲେଖିଲେ ଏପଟେ ଆସିଲେ 2523 ହରଣ 3 ହେବ। 2523 ହରଣ 3 ହେଲେ 3 ଅଷ୍ଟା 24 3 ଚଉ 12 3 1 3 841 ହେବ। 841 ହେବ। ଏବେ x ସ୍କୋୟାର ଇକ୍ୱାଲ୍ ଟୁ 841 ଯେହେତୁ ଏଠି ସ୍କୋୟାର ଅଛି ଏବଂ ଏଠି 841 ଅଛି ତେଣୁ ଆମେ xକୁ ବାହାର କଲେ 841ର ବର୍ଗମୂଳ ବାହାର କରିବା। 841ର ବର୍ଗମୂଳ ବାହାର କଲେ ହେବ 29। ଏହା ହେଉଛି ଉତ୍ତର।